ରୋମାଣ୍ଟିକ୍ ବାସ୍ତବବାଦର କବି ଗୁରୁପ୍ରସାଦ। ଚମ୍ପାଫୁଲ ମହକରେ ଏଡ଼େ ସେ ଯେ ଦାରୁଣ କୁହୁକ, ରକ୍ତେ ଯାଏ ନିଆଁ ଲାଗି ଛାତି ଆଉ ନିଶ୍ୱାସରେ ନିଆଁ। ଇଏ କବିତା, ଇଏ କବି ଡକ୍ଟର ଗୁରୁପ୍ରସାଦ ମହାନ୍ତିଙ୍କ ଚମ୍ପାଫୁଲ କବିତା। ନୂତନ କବିତା, ସମୁଦ୍ର ସ୍ନାନ ଓ ଆଶ୍ଚର୍ଯ୍ୟ ଅଭିସାର ତାଙ୍କର ତିନୋଟି କବିତା ସଂକଳନ। ଏହା କବିତା ସମଗ୍ର ନାମରେ ମଧ୍ୟ ସଂକଳିତ। ପ୍ରଥମ କବିତା ଗୁଡ଼ିକରେ ସବୁଜ ଯୁଗର ପ୍ରଭାବ ପଡ଼ିଛି। କଟକ ଜିଲ୍ଲାର ନାଗବାଲିରେ କବିଙ୍କ ଜନ୍ମ। ଇଂରାଜୀ ସାହିତ୍ୟର ଅଧ୍ୟାପକ ଅଧ୍ୟକ୍ଷ। ଜଣେ ତନ୍ମୟ ରୋମାଣ୍ଟିକ୍ କବି ଭାବରେ ସେ ଆସନ୍ତି କବିତା ଜଗତକୁ। ଓଢ଼ଣା, ଚଇତି ପବନ, ଜୋଛନା ରାଣୀ, ଗୋଲାପ ବଧୂ, ସଖୀ ଆଦି ଶବ୍ଦ ଆଦି ରୋମାଣ୍ଟିକ୍ ଶବ୍ଦ ତାଙ୍କ କବିତାରେ ଦେଖିବାକୁ ମିଳେ। ସପନ ତରୀ କବିତାରେ କବି ଗୁରୁପ୍ରସାଦ ମହାନ୍ତି କହନ୍ତି, ସପନ ତରୀରେ ଦୂରେ ଦୂରେ ସଖୀ ଆମେ ଦୁହେଁ ଯିବା ବାହି, ପ୍ରଣୟ ପୁଲକେ ଜ୍ୟୋତ୍ସ୍ନା ଆଲୋକେ ସଙ୍ଗୀତ ଗାଇ ଗାଇ। ନଥିବ ସମାଜ ଲୋକ ଅପବାଦ, ନଥିବ ସରମ ଭୟ, ରାଷ୍ଟ୍ର ଧର୍ମ ନିୟମର ସତେ ଥିବ ନାହିଁ ପରିଚୟ। ନୂତନ କବିତା ପ୍ରଥମେ ପ୍ରକାଶିତ ହୁଏ। ଏହି କବିତା ପ୍ରଥମ ପୃଥିବୀ ମହାଯୁଦ୍ଧ ପରବର୍ତ୍ତୀ ୟୁରୋପୀୟ କାବ୍ୟ ଚେତନାର ପରିଚୟ ଦିଏ। ଏ ସମୟକୁ କବି বিষଣ୍ଣତାର କବି ପାଲଟି ଯାଆନ୍ତି। ଟି ଏସ୍ ଇଲିୟଟ୍, କବି ମଧ୍ୟ ଏ ସମୟରେ ଦ୍ୱିତୀୟାଂଶ କାବ୍ୟମାନଙ୍କର ପ୍ରତିକ୍ରିୟା କାବ୍ୟରେ ପ୍ରକାଶ କରନ୍ତି। ଗୁରୁପ୍ରସାଦ ତାଙ୍କ କବିତାରେ ରୋମାଣ୍ଟିକ୍ ବାସ୍ତବବାଦର ସ୍ପର୍ଶ ଦେଇଛନ୍ତି। ଯଶସ୍ୱୀ ସ୍ରଷ୍ଟାଙ୍କ କପୋତ କପୋତୀ, ଗୋବର ଗଣେଶ, ପ୍ରିୟ ବାନ୍ଧବୀ, ଅଳକା ସାନ୍ୟାଲ, ନିହତ ଗୋଧୂଳି ଏହି ଧରଣର କବିତା। ଗୋବର ଗଣେଶ କବିତାରେ କବି କହନ୍ତି, ମୋ ପାଇଁ ଚୈତ କେବେ ଯାଇନାହିଁ ପତର ଥରେଇ, ମୋ ପାଇଁ ଗଳିର ମୋଡ଼ କେବେ ହେଲେ ଚେଇଁ ଉଠି ନାହିଁ। ସତୀ ରାଉତରାୟଙ୍କ ଅଳକା ସାନ୍ୟାଲ କବିତାରେ ଯେଉଁ ନାରୀକୁ ସତୀବାବୁ ଦେଖୁଥିଲେ ବିଦେହର ରାଜସଭାରେ ଅଥବା ବାରୁଣାବନ୍ତରେ, ଗୁରୁପ୍ରସାଦ ତାଙ୍କୁ ଦେଖିଛନ୍ତି ସହର ପ୍ରତି ଗଳି କନ୍ଦିରେ, ଟାଉନ୍ ହଲ୍ରେ। କବିଙ୍କ ଭାଷାରେ, ତା ଭିତରେ ତମେ ପୁଣି ପ୍ରେମ କର, ସିନେମାର ହ୍ୟାଣ୍ଡବିଲ୍ ମୁଁ ଦେଖିଛି ତୁମରି ଦେହରେ। ପବନ ତମକୁ ଯେବେ ନିଏ ବାଲିରୁ ସାଉଁଟି, ମୁଁ ତମର ସ୍ୱପ୍ନ ଦେଖେ ମୋର ଢିଲା ପାଇଜାମା କମିଜର ଅମରାବତୀରେ। ଟି ଏସ୍ ଇଲିୟଟଙ୍କ ୱେଷ୍ଟଲ୍ୟାଣ୍ଡ ଛାୟାରେ ଲିଖିତ କବିଙ୍କ କାଳପୁରୁଷ। ଏହି କବିତା ପାଇଁ ଓଡ଼ିଆ ସାହିତ୍ୟରେ ସେ ଇଲିୟଟ କବିଙ୍କ ମର୍ଯ୍ୟାଦା ପାଆନ୍ତି। ଜୀବନର ଯନ୍ତ୍ରଣା ବୋଧରୁ ମୁକ୍ତି ପାଇବା ପାଇଁ ଏକ ଆଧିଭୌତିକ ସତ୍ତା ନିକଟରେ ନିଜକୁ ହଜାନ୍ତି କବି। କବିଙ୍କ ଭାଷାରେ, ହେ କ୍ରୂର, ହେ ଉଦ୍ଧବ ସକାମ ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ ପିଠିରେ ମୋ ତୁମ ପରି ବୋଝ। ଯିବି ମୁଁ ତୁମରି ପରି ତାରା ଖୋଜି, ଜହ୍ନ ଖୋଜି, ଖୋଜି ଖୋଜି ଝରଣା ସୁଅ। ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା, ନିର୍ମୂଳି ଲତାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ। କବିଙ୍କ ଆଖିର କପୋତରେ ପ୍ରେମିକ ପ୍ରେମିକାଙ୍କର ଦେହ ନାହିଁ, ସେମାନେ ମୃତ ଜଡ଼, ସମୟ ବିବର୍ଣ୍ଣ, ପ୍ରେମ ଉଚ୍ଛ୍ୱାସହୀନ। କବିଙ୍କ ଭାଷାରେ, ଆଖିର କପୋତ ମୋର ଆକାଶର ଇସ୍ପାତ ଦେହରେ ବାଧା ପାଇ ପ୍ରତିଦିନ ଫେରିଆସେ ଏଇ ପୃଥିବୀକୁ, ଯେଉଁଠାରେ ତମେ କର ପ୍ରତିଦିନ ବିଜନ ପ୍ରତୀକ୍ଷା, ଜରାମୃତ୍ୟୁ ବ୍ୟାପୀ ପୁଣି ଜୀବନ ଅର୍ଥ ବୁଝିବାକୁ। ଏହି ଅଶରୀରୀ ନାୟିକା ସହ କବି ମିଳନର ଚିନ୍ତା କରନ୍ତି। ଗୁରୁପ୍ରସାଦଙ୍କ ଭାଷାରେ, ତମେ ପୁଣି ଭଲ ପାଅ, ତମେ ପୁଣି ହାତ ଧରି ଡାକ, ତୁମର ଆତ୍ମା ବା କାହିଁ, ମୋ ଦେହ ବା ଜୀବନ୍ତ କେଉଁଠି? ରୋମାଣ୍ଟିକ୍ ବାସ୍ତବବାଦୀ ବିଷାଦବାଦୀ କବି ଡକ୍ଟର ଗୁରୁପ୍ରସାଦ ମହାନ୍ତି। ଅତ୍ୟାଧୁନିକ ଓଡ଼ିଆ କବିତାରେ ସେ ଜଣେ ବିଶିଷ୍ଟ ପ୍ରୟୋଗବାଦୀ କବି। ଆଙ୍ଗିକ, ଆତ୍ମିକ, ରୂପକ, ମିଥ୍, ଚିତ୍ରକଳ୍ପରେ କବିତା ସଂକଳନ ଭରପୁର। ବୌଦ୍ଧିକତା ବ୍ୟଞ୍ଜନ ତାଙ୍କ କାବ୍ୟର ମୁଖ୍ୟ କଥା। କବି ଡକ୍ଟର ଗୁରୁ ମହାନ୍ତି ଏକ ଅନନ୍ୟ ପ୍ରତିଭା। Please subscribe my channel.